ଆସୁଛି କରୋନା ଠାରୁ ଅଧିକ ଭୟଙ୍କର ମହାମାରୀ ଏକ୍ସ, ଗ୍ରାସିବ ପୁରା ବିଶ୍ୱକୁ, ଯାଇପାରେ 5 କୋଟିରୁ ଅଧିକ ଜୀବନ। ବୈଜ୍ଞାନିକଙ୍କ ଚେତାବନୀ, ଆସୁଛି ଆଉ ଏକ ମହାମାରୀ। COVID-19 ତୁଳନାରେ ହୋଇପାରେ 7 ଗୁଣରୁ ଅଧିକ ମାରାତ୍ମକ। ଏହି ଅଜଣା ରୋଗକୁ ବୈଜ୍ଞାନିକମାନେ ଏକ୍ସ ନାମରେ ନାମିତ କରିଛନ୍ତି। ଏହି ଭୟଙ୍କର ପାଣ୍ଡାମିକରେ ଅତି କମ୍ରେ 5 କୋଟି ଲୋକଙ୍କ ଜୀବନ ଯାଇପାରେ ବୋଲି ବ୍ରିଟେନ୍ର ଭ୍ୟାକ୍ସିନ୍ ଟାସ୍କଫୋର୍ସର ଅଧ୍ୟକ୍ଷ ଡେମକେଟ୍ ବିଙ୍ଗମ୍ ଚେତାବନୀ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମ୍ଭାବ୍ୟ ମହାମାରୀକୁ ଡିଜିଜ୍ ଏକ୍ସ ବୋଲି କହିବା ସହ ଏହା ପାଣ୍ଡାମିକ ସ୍ଥିତିରେ ଥିବାର କହିଛି। ଡବ୍ଲ୍ୟୁଏଚ୍ଓ ତଥ୍ୟ ଅନୁଯାୟୀ 2019ରେ ସୃଷ୍ଟି ହୋଇଥିବା COVID-19 ବିଶ୍ୱରେ ପ୍ରାୟ 70 ଲକ୍ଷ ଲୋକଙ୍କର ଜୀବନ ନେଇସାରିଛି। ତେବେ ବର୍ତ୍ତମାନ ଆସୁଥିବା ଡିଜିଜ୍ ଏକ୍ସ ମହାମାରୀ ପୂର୍ବରୁ ଉପସ୍ଥିତ ଥିବା ଭୂତାଣୁର ଏକ ପ୍ରକ୍ରିୟା ବୋଲି କୁହାଯାଉଛି, କାରଣ ପୂର୍ବରୁ ଏହି ସମାନ ପ୍ରକାର ଭୂତାଣୁ ଏବେ ବି ବାୟୁମଣ୍ଡଳରେ ରହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଥିବା କିଛି ଭୂତାଣୁରୁ ଏହି ଏକ୍ସ ମହାମାରୀ ସୃଷ୍ଟି ବୋଲି କହିଛନ୍ତି ଡେମକେଟ୍ ବିଙ୍ଘମ। କୋଭିଡରେ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ମିଳିମିଳା ପରି ସଂକ୍ରାମକ ଏବଂ ଇବୋଲା ପରି 76% ମୃତ୍ୟୁହାର କରାଇପାରେ। ବିଶ୍ୱର କୌଣସି ସ୍ଥାନରେ ଏହା ଶୀଘ୍ର କିମ୍ବା ବିଳମ୍ବରେ ଆସିପାରେ। ଏଥିରେ ସଂକ୍ରମିତ ହେଲେ ଧୀରେ ଧୀରେ ଏଥିରେ ଲୋକେ ଅସୁସ୍ଥ ଅନୁଭବ କରିବେ ଏବଂ ଭୂତାଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଆସ୍ତେ ଆସ୍ତେ ନଷ୍ଟ କରିଦେବ। ତେବେ ବର୍ତ୍ତମାନ ପାଇଁ ଏହି ଏକ୍ସ ଡିଜିଜ୍ର ଭୂତାଣୁ କେଉଁ ଭୂତାଣୁର ଏକ ଅଂଶ ତାକୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଛି, କାରଣ ପ୍ରାୟ 25 ପ୍ରକାର ଭୂତାଣୁର ମ୍ୟୁଟେସନ୍ ହେବାରେ ଲାଗିଛି ଏବଂ ପ୍ରତିଥର ଏହା ଅଧିକରୁ ଅଧିକ ସଂକ୍ରମକ ହେବାରେ ଲାଗିଛି। ତେଣୁ ସ୍ଥିତିକୁ ଦେଖି ଗବେଷକମାନେ ମଣିଷକୁ ସଂକ୍ରମିତ କରୁଥିବା ପଶୁଙ୍କ ଭୂତାଣୁ ଏବଂ ଦ୍ରୁତ ଗତିରେ ବ୍ୟାପୁଥିବା ବିଭିନ୍ନ ଅନ୍ୟ ଭୂତାଣୁ ଉପରେ ଅନୁଧ୍ୟାନ କରିଛନ୍ତି। ଯେଉଁ ପାଥୋଜନ ଉପରେ ରିସର୍ଚ୍ଚ ଚାଲିଛି ତା ମଧ୍ୟରେ ବାର୍ଡ ଫ୍ଲୁ, ମଙ୍କି ପକ୍ସ ଏବଂ ହାଣ୍ଟା ଭାଇରସ୍ ଅଛି, ଯାହା ମୂଷାମାନଙ୍କ ଦ୍ୱାରା ସଂକ୍ରମିତ ହୁଏ। ତେବେ କରୋନାର ଭୟାବହତା ପରେ ପୁଣି ଥରେ ଆଉ ଏକ ବଡ଼ ମହାମାରୀ ବିଶ୍ୱକୁ ଗ୍ରାସ କରିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାରେ। 2019-20 କୋଭିଡ୍ ମହାମାରୀରେ ଯେପରି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା, ଆଗକୁ ଆସୁଥିବା ପାଣ୍ଡାମିକରେ ସମାନ ବା ତାଠାରୁ ଅଧିକ ଘାତକ ପରିସ୍ଥିତି ଉପୁଜିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଆଜ।